କରିଛି ମୋ ଠାରୁ ବ୍ରହ୍ମାଣ୍ଡ ଉଦୟ ଉଦୟ ମୁଁ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି। ଆଚ୍ଛା ବ୍ରାହ୍ମଣ ମଧ୍ୟ ମୋ ଠାରୁ ସୃଷ୍ଟି ହୋଇଛନ୍ତି। ହେଲେ ବ୍ରାହ୍ମଣ କୋପକୁମ ଭୟ। ମୋ ଠାରୁ ବ୍ରହ୍ମାଣ୍ଡ ଉଦୟ ବ୍ରାହ୍ମଣ କୋପକୁମ ଭୟ। ଭୟ ବ୍ରାହ୍ମଣ ଦେଲେ ଅପବାଦ ଶୀଘ୍ର ବନ୍ଦିବ ତାର ପାଦ। ବ୍ରାହ୍ମଣ ଯଦି କିଛି ଅପବାଦ କହିଲା କଟୁକ୍ତି କଥା କହିଲା ଯଦି ଗାଳି ପଦ କରିଦେଲା ନା ତାର ପାଦ ବନ୍ଦନା କର ବୋଲି ଆଜ୍ଞା ଭଗବାନ କହିଛନ୍ତି। ଆପଣ ଜାଣିଥିବେ ଶ୍ରୀବତ୍ସ ବୋଲି ଗୋଟେ ବ୍ରାହ୍ମଣ ଥିଲା। ଭଗବାନ ବିଷ୍ଣୁଙ୍କୁ ଛାତିରେ ଗୋଟେ ଥଟକିନା ଲାତ ମାରିଲା। ମାରିଛି ନା ନାଇଁ? ହେଲେ ଭଗବାନ ବିଷ୍ଣୁ କଣ କଲେ? ତାକୁ ମାରିଲେ କି? କଣ କଲେ? ଉଠି ପଡ଼ିଲେ ତାର ପାଦ ଦିଟାକୁ ମଞ୍ଚାଳିଲା। ଆହା ବ୍ରାହ୍ମଣ କେତେ କଷ୍ଟ ହେଇଥିବ। ଏତେ ବଡ଼ କୋମଳ ପାଦ ଆସି ମୋର ହୃଦୟରେ ବାଜିଲା। କେତେ କଷ୍ଟ ହୋଇଥିବ ବୋଲି ବିଚାର କରି ପାଦ ବନ୍ଦନା କଲେ। ଆଚ୍ଛା ଆଚ୍ଛା ଉପସ୍ଥିତ ମୋର ଜ୍ଞାନୀ ବର୍ଗ ଯେତେବେଳେ ଶ୍ରୀବତ୍ସ ବ୍ରାହ୍ମଣ ଆସିଲା ଭଗବାନ ବିଷ୍ଣୁଙ୍କ ହୃଦୟକୁ ମାରିଦେଲା ଡାହାଣ ପାଦ। ଭଗବାନ ଧଡ଼ପଡ଼ ହୋଇକରି ଉଠି ପଡ଼ିଲେ। ବ୍ରାହ୍ମଣ ପାଦ ଦିଟାକୁ ଧରି ବହୁତ କ୍ଷମା ମାଗିଲେ। ହେ ବ୍ରାହ୍ମଣ ବହୁତ କଷ୍ଟ ହୋଇଥିବ। ମୁଁ କ'ଣ ଭୁଲ କରିଦେଲି? ଆପଣ ଆସି ମୋତେ ଲାଟିରେ ମାରିଦେଲେ ମୋର ଦୁଃଖ ନାହିଁ। ହେଲେ ଆପଣଙ୍କ ପାଦକୁ ବହୁତ କଷ୍ଟ ହୋଇଥିବ ବୋଲି ପାଦ ଦିଟାକୁ ବଞ୍ଚାଣିଲେ ଭଗବାନ ବିଷ୍ଣୁ। ଆଚ୍ଛା ପ୍ରମାଣ ଦେଇ କହିଛନ୍ତି ଭଗବାନ ବ୍ରାହ୍ମଣ ମାନଙ୍କୁ ବ୍ରାହ୍ମଣ ଦେଲେ ଅପବାଦ ଶୀଘ୍ର ବନ୍ଦିବ ତାର ପାଦ। ବ୍ରାହ୍ମଣ ଅପବାଦ ଦେଲା ବୋଲି ତାକୁ ହାତ କେବେ ଉଠେଇ ଦେବନି ଆଜ୍ଞା। ତାର ପାଦ ବନ୍ଦନା କର ବୋଲି ଶାସ୍ତ୍ର କହେ। ହେ ମୋର ଜ୍ଞାନୀ ବର୍ଗ ହେ ମୋର ଧୀମନ୍ତ ବର୍ଗେ ଯେତେବେଳେ ଦୁଇ ଗୋଟି ବ୍ରାହ୍ମଣ ଆସି ପହଞ୍ଚି ଯାଇଛନ୍ତି ରାଜସଭାରେ। ଦୁଇ ଗୋଟି ବ୍ରାହ୍ମଣ ରାଜସଭାରେ ଆସି ପହଞ୍ଚି ଯାଇଛନ୍ତି। ସେତେବେଳେ କ'ଣ ହେଲା ବାବା? କଣ ହୋଇଛି? ଆଜ୍ଞା କୁଆଡେ ଯାଉଛ? ବର୍ଗେ ଯେତେବେଳେ ବ୍ରାହ୍ମଣ ଦୁଇ ଜଣଙ୍କୁ ଦେଖିଦେଲେ ଆଜ୍ଞା ରାଜା ଶିକ୍ଷିତ କ'ଣ କଲେ? ସେତେବେଳେ ହେଠି ଆସନରୁ ରାଜା ପୁଣି ଉଠି ପଡ଼ିଲେ। ହଉ ଆସନରୁ ରାଜା ପୁଣି ଉଠି ପଡ଼ିଲେ। ବ୍ରାହ୍ମଣ ପାଦ ଧରି ଦଣ୍ଡବତ କଲେ। ହଉ ହଉ ବ୍ରାହ୍ମଣ ପାଦ ଧରି ଦଣ୍ଡବତ ଲାଗି ଯାଉ ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ। ବ୍ରାହ୍ମଣ ପାଦ ବନ୍ଦନା କରିଲେ ରାଜନ। ବ୍ରାହ୍ମଣ ପାଦ ବନ୍ଦନା କରିଲେ ରାଜନ। ଆଚ୍ଛା ବ୍ରାହ୍ମଣକୁ ଯେ ଦିବ୍ୟ ଆସନ ଦେଲେ। ବ୍ରାହ୍ମଣକୁ ଯେ ଦିବ୍ୟ ଆସନ ଦେଲେ। ଠିକ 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 ଆରେ ବ୍ରାହ୍ମଣ ଦୁଇଟିକୁ ଯେ ବସାଇ ଦେଲେ। ଆରେ ବ୍ରାହ୍ମଣ ଦୁଇଟି ଏବେ ବସାଇ ଦେଲେ। ଉପସ୍ଥିତ ମୋର ଜ୍ଞାନୀ ବର୍ଗ ଆଚ୍ଛା ଯେତେବେଳେ ବ୍ରାହ୍ମଣ ମାନଙ୍କୁ ଦିବ୍ୟ ଆଶ୍ରୟ ଦେଇ ବ୍ରାହ୍ମଣ ମାନଙ୍କ ପାଦ ବନ୍ଦନା କଲେ। ବ୍ରାହ୍ମଣ ମାନଙ୍କ ପାଦ ବନ୍ଦନା କଲି। ବ୍ରାହ୍ମଣ ମାନଙ୍କୁ ବସାଇ ଦେଲେ। ସେତେବେଳେ ରାଜା ପଚାରିଲେ ହେ ବ୍ରାହ୍ମଣ କାହିଁକି ମୋର ପୁରକୁ ଗମନ କରିଛନ୍ତି? କ'ଣ ତୁମକୁ ଅସୁବିଧା ପଡ଼ିଛି? କ'ଣ ସଙ୍କଟ ପଡ଼ିଛି କହନ୍ତୁ? ବ୍ରାହ୍ମଣକୁ ସେତେବେଳେ ରାଜା ପଚାରିଲେ ତମେ କାହିଁକି ଗମନ କରିଛ କୁହ? ସେତେବେଳେ କହୁଛନ୍ତି ଏହି ବ୍ରାହ୍ମଣ ମାନେ ଶୁଣ ହେ ରାଜନ ଆମ୍ଭେ ଆସିବା କାରଣ ହେ ଶୁଣ ହେ ରାଜନ। उपस्थित मोर पंडित वर्ग अच्छा ब्राह्मण माने कहिले हे राजा राजा आमे भूकिला ब्राह्मण दुई जण
2-3 ଦିନ ହେଲା ଉପବାସରେ ଅଛୁ ଆପଣଙ୍କ ନିକଟକୁ ଆସିଛୁ କିଛି ଦାନ ଆଶାରେ। ଆପଣ ତ ମହାଦାନୀ, ଆପଣଙ୍କ ଜୀବନରେ କେବେ କାହାକୁ ଖାଲି ହାତରେ ଫେରେଇ ନାହାନ୍ତି ପ୍ରଭୁ। ହେ ରାଜା, ତେଣୁକରି ଆମେ ବ୍ରାହ୍ମଣ 2 ଜଣ ଆପଣଙ୍କ ନିକଟକୁ ଆସିଛୁ କିଛି ମାଗିବା ପାଇଁ। ଏମନ୍ତ ସମୟରେ ରାଜା କ'ଣ କହିଲେ? କଣ କହିଲେ? ହେ ବ୍ରାହ୍ମଣ, ତୁମକୁ ଯାହା ଆବଶ୍ୟକ ମତେ ମାଗ, ଯାହା ଦରକାର ମତେ ମାଗନ୍ତୁ। ମୋ ରାଜ୍ୟରୁ କେବେ ମଧ୍ୟ ଆପଣ ଖାଲିରେ ଯାଇପାରିବେନି। କ'ଣ ଦରକାର ଆପଣଙ୍କୁ କହନ୍ତୁ। ମାଗ। ବ୍ରାହ୍ମଣ କହିଲେ ରାଜା, ମାଗିବୁ ଯେ ଆପଣ ସତ୍ୟ କରନ୍ତୁ। ସତ୍ୟ କଲେ ମାଗୁ। ମାଗିବୁ, ଆମେ ମାଗିବାକୁ ଆସିଛୁ, କ'ଣ ମାଗିବୁନି ଖାଲି ହାତରେ ଫଲେଇବୁ, କିନ୍ତୁ ତୁମେ ସତ୍ୟ କଲେ ଆମେ ମାଗିବୁ। ସେତେବେଳେ ରାଜା ପୁଣି ସତ୍ୟ କରିଦେଲେ, ଯାହା ମାଗିବ ବ୍ରାହ୍ମଣ ଦେବି ହେ ବୋଇଲେ। ଯାହା ମାଗୁଛ ମାଗ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ତୁମକୁ ଦେବି। ଯାହା ମାଗିବ ଦେବି। ସେତେବେଳେ କ'ଣ ହେଲା ରେ ବାବା? କଣ ହୋଇଛି? ଆରେ ସେତେବେଳେ ବ୍ରାହ୍ମଣ ବୋଇଲେ ବଚନ, ସେତେବେଳେ ବ୍ରାହ୍ମଣ ବୋଇଲେ ବଚନ, ଦାନର କାରଣ ଶୁଣ ହେ ରାଜନ। ସତ୍ୟ କରିଛ ଦେବ ଏବେ ଦାନ। হে রাজা, সত্য করিছ দেব এবে দান। তুম অথা শরীর এবে কর হে প্রদান। আচ্ছা। তুম শরীরর অর্থ অঙ্গ করিব প্রদান। তুমর পুয় পত্নীকু ডাকিব, তুমর পুয় পত্নীকু ডাকিব। ହଉ। ଗୋଟିଏ କର ତ ତାଙ୍କ ହସ୍ତେ ଦେବ, ଗୋଟିଏ କର ତ ତାଙ୍କ ହସ୍ତେ ଦେବ। ପୁଅ ଭାରି ଯା 2 ଜଣ ଜାଣୁ, ତୁମ ଶରୀରକୁ 2 ଭାଗ କରିବେ ବହନ। ତୁମ ଶରୀରକୁ 2 ଭାଗ କରିବେ ବହନ। ଅର୍ଥ ଅଙ୍ଗରେ ଆମ୍ବ କୁଟି ଦେବ। ରାଜା ଏ ଅର୍ଥ ପୁଣି ଆମ୍ଭକୁ ଯେ ଦେବ, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ ଏବେ ଧର୍ମ ଦେବ। ଆଚ୍ଛା। ଆଉ କିଛି ଲୋଡ଼ା ନାହିଁ ଆହେ ଦେ ରାଜନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ ଦେଖନ୍ତୁ ଆଜ୍ଞା, ବ୍ରାହ୍ମଣ ମାନେ କ'ଣ ମାଗିଲେ? କହିଲେ ହେ ରାଜା, ତୁମ ଶରୀରର ଅର୍ଧ ଭାଗ ଆମକୁ ଦବ। ଏ ଶରୀରର ଅର୍ଦ୍ଧଙ୍ଗ କରିବ ଯେ ଦାନ। ନିଜର ପୁଅ ଆଉ ସ୍ତ୍ରୀ ପୁଣି କରତରେ କରିବେ ଛେଦନ। ନିଜ ଶରୀରକୁ 2 ଭାଗ କରି ଛେଦନ କରିବେ, କାଟିବେ। ମୁଣ୍ଡ ଆଡୁ ଗୋଡ଼ ପର୍ଯ୍ୟନ୍ତ 2 ଭାଗ କରି ଛେଦନ କରିବେ। ଆଚ୍ଛା ଆଚ୍ଛା। ତାରୁ ଅର୍ଧା ଅଙ୍ଗ ଆମକୁ ଦବ, ଆଉ କିଛି ଲୋଡ଼ା ନାହିଁ। ସେତେବେଳେ ରାଜନ ସ୍ତମ୍ଭୀଭୂତ ହେଲେ, ତୁମେ କିଏ ବ୍ରାହ୍ମଣ ହେମନ୍ତ ମାଗିଲ ବୋଇଲେ? କିଏ ତୁମେ ବ୍ରାହ୍ମଣ ମତେ ଏମିତି ମାଗୁଛ? କିଏ ତୁମେ? ନା ବ୍ରାହ୍ମଣ ବୋଲି ତୁମେ, ବ୍ରାହ୍ମଣ ବୋଲି ଆମେ ମାଗିଲୁ ଯେ ଦାନ, ନଦେଲେ ଫେରିଯିବୁ ଏବେ ହେ ରାଜନ। ତମେ ଦେବନି, ଯଦି ମନା କରିଦିଅ ଆମେ ପଳେଇବୁ, କିନ୍ତୁ ତମେ ସତ୍ୟ କରିଛ, ସତ୍ୟବନ୍ତ ରାଜା। ଯଦି ନଦେବ ମହାପାପୀ ହୋଇଯିବ। ସେତେବେଳେ ରାଜା କ'ଣ କଲେ? ଆରେ ତାମ୍ରଧ୍ୱଜ ଅଶ୍ୱକୁ ବାନ୍ଧି ଜଗିଥିଲା ଜାଣୁ, ଡାକି ଆଣିଲେ ରାଜନ ତାମ୍ରଧ୍ୱଜକୁ ଦକ୍ଷିଣୁ। ଯୋଉ ଅଶ୍ୱଟାକୁ ବାନ୍ଧିକିରି ରଖିଛି ତାମ୍ରଧ୍ୱଜ, ତାକୁ ଡାକି ଧରିକିରି ଆସିଲେ। ମଦନାବତୀ ପତ୍ନୀଙ୍କୁ ଡାକିଲେ, ଗୋଟିଏ କରତ ଦିଆହେଲା। ସେ କରତ ଦେଲାବେଳେ ଭଗବାନ କୃଷ୍ଣ କହୁଛନ୍ତି, ଆଜ୍ଞା ଭଗବାନ କୃଷ୍ଣ ଅର୍ଜୁନ ବ୍ରାହ୍ମଣ ବେଶରେ ଆସିଛନ୍ତି। ଏ ଗୋଟେ କଥା ଆପଣ ଲୁଚେଇକି ରଖିଥିଲେ। ସେ ବ୍ରାହ୍ମଣ ଦିନ କିଏ? ନା ଜଣେ ହେଉଛନ୍ତି କୃଷ୍ଣ, ଆଉ ଜଣେ ହେଉଛନ୍ତି ଅର୍ଜୁନ। ଭଗବାନ ନାରାୟଣ ଅର୍ଜୁନକୁ ଧରି ବ୍ରାହ୍ମଣ ବେଶରେ ଆସି ନିଜର ରାଜାଙ୍କର ଅର୍ଦ୍ଧାଙ୍ଗ ଶରୀର ମାଗୁଛନ୍ତି। ଆଚ୍ଛା। ଏମନ୍ତ ସମୟରେ ହୋଇଛି କ'ଣ ରେ ବାବା? ସେତେବେଳେ କହିଲେ ଭଗବାନ କୃଷ୍ଣ ରୂପରେ ବ୍ରାହ୍ମଣ, କହିଲେ ହେ ରାଜା, ତମ ଶରୀର କାଟିବା ସମୟରେ ଚକ୍ଷୁରୁ ଅଶ୍ରୁ ବାହାରିବାକୁ ହବନି, କି ତମର ପୁଅ ଆଉ ସ୍ତ୍ରୀ ମଧ୍ୟ ତାଙ୍କର ଚକ୍ଷୁରୁ ଅଶ୍ରୁ ବାହାରିଲେ ଦାନ ଆମେ ନେବୁ ନାହିଁ। କାନ୍ଦିକିରି ଦେଲେ ହବ, କାନ୍ଦିବାକୁ ହବନି। ହସି ହସି ଆପଣ ଦାନ ଦେବେ,
ଆପଣଙ୍କୁ ଶରୀରକୁ କାଟିଲା ବେଳେ ମଧ୍ୟ ଆପଣଙ୍କ ଚକ୍ଷୁରୁ ଯେମିତି ଅଶ୍ରୁ ବାହାରିବ। ଅଶ୍ରୁ ବାହାରିଲେ ଦାନ ଫଳପ୍ରଦ ନାହିଁ, ସେହି ଦାନ ନେବୁ ନାହିଁ ରାଜନ ହେତ ହିଁ। ତମେ ଯଦି ଦେଲେ ମଧ୍ୟ ଆମେ ଆଉ ସେ ଦାନ ନେଇପାରୁ। ଚକ୍ଷୁରୁ ଅଶ୍ରୁ ବାହାରିଲେ ହବ। ତାମ୍ରଧ୍ୱଜ ମଦନାବତୀକି ଡକା ହେଲା। ଆଜ୍ଞା ଦୁଇ ଜଣ ଦୁଇ ପଟେ ରହିଲେ। ମଦନାବତୀ ପତ୍ନୀ ଗୋଟିଏ ପଟେ ରହିଲେ, ପୁତ୍ର ତାମ୍ରଧ୍ୱଜ ଗୋଟିଏ ପଟେ ରହିଲେ। ଆଚ୍ଛା ଆରେ କଟା ହଉଛି ଆଜ୍ଞା କରତରେ ଶରୀର କଟା ହଉଛି ରାଜାଙ୍କର, ତଥାପି ହସୁଛନ୍ତି ରାଜା। ହେଲେ ହସିବା ସମୟର କଥା ଶୁଣ ହେ ସୁଜନ। ଆଚ୍ଛା ବାମ ଚକ୍ଷୁରେ ଅଶ୍ରୁ ଟୋପାଏ ପଡ଼ିଲା ଗଳିଲ। ଶରୀର କାଟିବା ସମୟରେ ଅର୍ଥାତ୍ ମାନେ ପୁରା ଶରୀରକୁ ଦୁଇ ଭାଗ କରି କରତରେ କାଟୁ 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 ବାମ ଚକ୍ଷୁରୁ ରାଜାଙ୍କର ଟୋପାଏ ଅଶ୍ରୁ ଗଳି ପଡ଼ିଲା। ଇଆଡ଼େ ହସୁଥିଲେ କାନ୍ଦି ପକେଇଲେ। ଯେତେବେଳେ ଟୋପାଏ ଅଶ୍ରୁ ଗଳି ପଡ଼ିଲା, ଭଗବାନ କୃଷ୍ଣ କହିଲେ ବ୍ରାହ୍ମଣ ରୂପରେ, ହେ ରାଜା ମୁଁ ସତ୍ୟ କରାଇଥିଲି ଆପଣଙ୍କୁ, ଚକ୍ଷୁରୁ ଅଶ୍ରୁ ବାହାରିଲେ ଆମେ ଦାନ ନେବୁ ନାହିଁ। ଆପଣ କେମିତି ଚକ୍ଷୁରୁ ଅଶ୍ରୁ ବାହାର କରିଦେଲେ? ସେତେବେଳେ ରାଜା ପୁଣି ବୋଲନ୍ତି ବଚନ, ଏ ବାମଙ୍ଗ ମୋର ନୁହେଁ ଶୁଣ ହେ ବ୍ରାହ୍ମଣ। ପୁରୁଷର ବାମଙ୍ଗଟା ପୁରୁଷର ନାହିଁ ଆଜ୍ଞା। ପୁରୁଷର ବାମଙ୍ଗ କାର? ହେଠି ନିଜର ପତ୍ନୀ ବାମଙ୍ଗି ଯେ ଜାଣ, ନିଜର ପତ୍ନୀରେ ବାମଙ୍ଗି ଯେ ଜାଣ। ତେଣୁ ବାମଙ୍ଗରୁ ଯେ ଅଧିକାର ନାହିଁ, ତେଣୁ ବାମ ଚକ୍ଷୁ ମୋ ପତ୍ନୀ ଅଟଇ। ପୁରୁଷର ବାମଙ୍ଗ ପତ୍ନୀର ଅଟଇ, ତେଣୁ ଅଶ୍ରୁ ବାହାରିଲା ବ୍ରାହ୍ମଣ ବସେ। ଠିକ ତେଣୁ ଅଶ୍ରୁ ବାହାରିଲା ବ୍ରାହ୍ମଣ ଗୋସେଇ। ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ସେତେବେଳେ ବ୍ରାହ୍ମଣ କହୁଛନ୍ତି, ହେ ରାଜନ ତୁମେ ପ୍ରକୃତ ସତ୍ୟ କଥା କହିଛ। ଏ ବାମଙ୍ଗଟି ପୁରୁଷର ହେଲେ ମଧ୍ୟ ବାମଙ୍ଗରେ ପୁରୁଷର ମାନେ ପୁରୁଷର ଅଧିକାର ନାହିଁ। ବାମ ପଟର ଅଂଶକୁ ପୁରୁଷର ଅଧିକାର ନାହିଁ। ବାମ ପାଦଟା ଆଜ୍ଞା ସଦା ସର୍ବଦା ପତ୍ନୀର ହିଁ ଯୋଗ୍ୟ, ତାକୁ ବାମ ପାଦକୁ ଅନ୍ୟ କାହାର ଅଧିକାର ନାହିଁ। ଓଲାରେ ବାମ ପାଦଟି ଅଧିକାର କେବଳ ସ୍ତ୍ରୀର। ହେଲେ ଆପଣମାନେ ଶୁଣିଥିବେ ରାମାୟଣ, ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ କହୁଛନ୍ତି କଣ କହିଲେ? କଣ ନା ବାମ ଅଙ୍ଗଟି ହନୁମାନ ରାମଙ୍କର ସେବା କରୁନଥିଲା? କରୁଥିଲା ନା ନାଇଁ? ସେଇ ମନ୍ତ୍ରୀ ମୁଖ ଶୁଣି ଗୋଟିଏ ଗୀତ ଆପଣମାନେ ଶୁଣନ୍ତୁ। ମନ୍ତ୍ରୀ ମୁଖ ଶୁଣି କୁପେ ବିଂଶ ପାଣି ପୁଷ୍ପକ ଜାନେ ବିଜେ କଲା। ଏଠି ଆସିବ ହନୁ ଚାପେ ବାମ ଚରଣ। ଗୋଟେ ସୁନ୍ଦର ଗୀତ, କର୍ଣ୍ଣପାତ କରନ୍ତୁ। ହଁ
विचार डोळे देखिला ध्रुवादळ राम शरीर विचित्र मृग छाल परे विजय सुग्रीव रे आरुजिण विचित्र मृग छाल परे विजय सुग्रीव रे आरुजिण दक्षिण भुज तारा सुत स्कंद रे दक्षिण भुज तारा सुत स्कंद रे हनु चापे पाम चरण लंका गड़ रे पड़ी गोप नेत्र कोण श्रीराम बाम पारुष रे बसीण श्रीराम बाम पारुष रे बसीण सरसल खती लक्ष्मण लंका गड़ रे पड़ी गोप नेत्र कोण छामुरे चाम्भ बेनी कर जोड़ी जनाती युद्ध नकुल गुण देईण को दंड धरी छती बामंग कर कमल दक्षिण कर वल्लभे सोहेती नसर सुबास कुसुमे सुजटा मंडित पन कुसुमी राउर दक्षिण कर वल्लभे सोहेती नसर मेघखंड प्राय आकाशे देखिण पचारुछन्ति सीतापति मेघखंड प्राय आकाशे देखिण पचारुछन्ति सीतापति आहे लंकापति गगने की दिशे आहे लंकापति गगने की दिशे कह कह एक सरुती करने कही कर बदने विभीषण अंगुली घेनी देखाई बोले देव अंगुली घेनी देखाई बोले देव सन कलु अछि रावण करने कही कर बदने विभीषण
पाद शशिर बुलाइण गदा प्रहार करते धरिला मरुत कुमार देखि श्रीराम दंडे कांडव साइले रावण खदो मुकुट सर्वछत्र छेद बोलिण देले देखि श्रीराम दंडे कांडव साइले आज्ञा पाइण सर धनु मुकुट काटिला तार सर्वछत्र आज्ञा पाइण सर धनु मुकुट काटिला तार सर्वछत्र एका बेळके कि छिडिण पडिला एका बेळके कि छिडिण पडिला ग्रह संगे सर्व नक्षत्र तहि कियबा गजमुकुता हेला वृष्टि कियबा मल्लिका कुसुमे राम को कियबा मल्लिका कुसुमे राम को अंजलि देले परमेष्टि तहि कियबा गजमुकुता हेला वृष्टि छेदन कले जेते छत्र ताहार सिंधु गर्भरे से पड़िला चिंता जल रे मन मीन तार बुड़िला बोले बिसी सीता हरिला दिनरु कइब ताहाकु छाड़िला चिंता जल रे मन मीन तार बुड़िला उपस्थित मोर ज्ञानी वर्ग विचित्र रामायण विश्वनाथ खंडिया कहले हनु चापे वाम चरण जदि गोटे पुरुषर वामंग को नारीर अधिकार हेले भगवानंगर रामंगर वामंग को हनुमानंगर तो अधिकार नथिला सीतांगर अधिकार थिला हेले हनुमान कहीं रामंगर वामंग चापुले आगे पाद कहीं मंचाड़ुले भगवान रामंगर वीर हनुमान अच्छा एटी शास्त्र कौन कहला रे कौन वीरबर हनुमान मनरे भावंदी
মোর প্রভু মোর পতি রূপে জন্ম হইবে কি। আচ্ছা হনুমান দিনে বিচার କରିଥିଲେ ভগবান রামଙ୍କୁ ପତି ରୂପରେ ପାଇବା ପାଇଁ। ଆଜ୍ଞା ଦେଖନ୍ତୁ ପ୍ରତ୍ୟେକ ଋଷିମୁନି ମାନେ ଜନ୍ମ ହୋଇଥିଲେ ଗୋପିକା ରୂପରେ ମାନେ ଦ୍ୱାପର ଯୁଗରେ, କିନ୍ତୁ ହନୁମାନ ଜନ୍ମ ହୋଇପାରିଲେନି। ଆଜ୍ଞା ହନୁମାନଙ୍କର ମନରେ ଭାବନା ଥିଲା ରାମଙ୍କର ପତ୍ନୀ ରୂପରେ ଜନ୍ମ ହେବା ପାଇଁ, ଯେହେତୁ ବାମଙ୍କ ଚାପୁଥିଲେ ଅର୍ଥାତ୍ ବାମଙ୍କ ସେବା କରୁଥିଲେ, ପତ୍ନୀ ରୂପରେ ଜନ୍ମ ହେବା ପାଇଁ ଚିନ୍ତା କରିଥିଲେ ହନୁମାନ, କିନ୍ତୁ ଜନ୍ମ ହୋଇପାରିଲେ ନାହିଁ ଦ୍ୱାପର ଯୁଗରେ। ହେଲେ ଉଲାରେ ଦ୍ୱାପର ଯୁଗରେ ଜନ୍ମ ସିନା ହେଇପାରିଲେନି ହନୁମାନ। ଆଚ୍ଛା ଭଗବାନ କୃଷ୍ଣଙ୍କୁ ପଚାରିଲେ ପ୍ରଭୁ ତୁମକୁ ପାଇବା ପାଇଁ ମୋର ବହୁତ ଆଶା ଥିଲା, ହେଲେ ଜନ୍ମ ହୋଇପାରିଲେନି ପ୍ରଭୁ, ପ୍ରକୃତରେ କ'ଣ ତୁମ ସହିତ ମୋର ଭେଟ ହବନି କି? ସେତେବେଳେ ନାରାୟଣ ବୋଇଲେ ବଚନ କଳି ଯୁଗରେ ହନୁରେ ତୁ ହେବୁ ଜନ୍ମ। ଆଚ୍ଛା ତୁ କଳି ଯୁଗରେ ଜନ୍ମ ହବୁ। କୋଉ ରୂପରେ ଜନ୍ମ ହବୁ ରେ? କୋଉ ରୂପ? ଆରେ ଦେବଦାସୀ ରୂପରେ ହେବୁ ଜନ୍ମ, ଦେବଦାସୀ ରୂପରେ ହେବୁ ଜନ୍ମ। ତୋ ସହିତ ବୁଲି ଯିବି ଆରେ ହନୁମାନ, ହଉ ହଉ ତୋତେ ଧରି ମୁଇଁ ଯାତରା ଦେଖିବି। আরে তোতে পোড়া ধরি যাতরা করিবি, নিজ পত্নী কি সেতেবেলে ছাড়ি দেবে। আরে নিজ পত্নী কুরে সেতেবেলে ছাড়ি দেবি। আজ্ঞা ভগবান জগন্নাথ হনুমানକୁ ধরি যাত্রা কলে। ভাই ভৌণী সঙ্গরে রহিলে হনুমান, পত্নী রূপরে বাম অঙ্গরে অছন্তি সে জাণ। আজ্ঞা ভগবান দেবদাসী কি ধরিଛନ୍ତି বাম অঙ্গরে। আজ্ঞা জগন্নাথଙ୍କର হস্তরে চক্র ଅଛି কি? ଅଛି କି? ସୁଦର୍ଶନ କାହିଁକି ଜଗନ୍ନାଥଙ୍କ ହସ୍ତରେ ରହିଲାନି? କାହିଁକି? କଣ ପାଇଁ ରହିଲାନି ରେ? ଆରେ ବାମ ଅଙ୍ଗରେ ଯେ ହନୁମାନ ଅଛନ୍ତି, ଦେବଦାସୀ ରୂପରେ ସେ ବସିଛନ୍ତି। আরে দেবদাসী রূপরে হনুমান বসিছন্তি, তেণু করি হস্তরে দে চক্র নহিলা। আচ্ছা আরে সুদর্শন চক্র আউ এক জায়গারে যে শোভা পাইলা। আরে সুদর্শন চক্র আউ এক জায়গারে বাবুরে শোভা পাইলা। উপস্থিত মোর পণ্ডিত বাবু এ হচ্ছে জ্ঞান মার্গর কথা। জগন্নাথ বাম অঙ্গরে দেবদাস কি ধরি হনুমান নারী রূপরে অছন্তি, বাম অঙ্গরে ধারণ করিছেন জগন্নাথ। তেণু করি সুদর্শন চক্রকু বাম হস্তরে ধরু নাহান্তি, তাকু ধরি আজ্ঞা যাত্রা করুচন্তি। ওলারে ভগবান রথারূঢ় হউচন্তি আষাঢ় মাসরে। আচ্ছা আষাঢ় যাত্রা জগন্নাথଙ୍କର ରଥ ଉପରେ ହନୁମାନ ଅଛନ୍ତି, କିନ୍ତୁ ଅଦୃଶ୍ୟ, କିଏ ଦେଖିପାରିବେନି। ଦେବଦାସୀ ରୂପରେ ଜଗନ୍ନାଥଙ୍କ ଅଙ୍ଗରେ ଶୋଭା ପାଇଲା, ବାମ ଅଙ୍ଗରେ ବାମାଙ୍ଗୀ ରୂପରେ। ଆଚ୍ଛା ତେଣୁ କରି ହନୁ ଚାପେ ବାମ ଚରଣ। ତେଣୁ କରି ବାମ ଅଙ୍ଗଟି ରାମଙ୍କର ମଞ୍ଚଳି ଥିବା ଯୋଗୁଁ ହନୁମାନ ଦିନେ ହେଲେ ମଧ୍ୟ ନାରୀ ରୂପରେ ଭଗବାନ ରାମଙ୍କର କୃଷ୍ଣଙ୍କର ଘରଣୀ ରୂପରେ ସେ ରହିଲା। ଆଚ୍ଛା ଆଚ୍ଛା ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ଯେତେବେଳେ ବାମ ଚକ୍ଷୁରୁ ଅଶ୍ରୁ ବହିର୍ଗଳିତ ହୋଇଗଲା, ଟୋପାଏ ଅଶ୍ରୁ, କୃଷ୍ଣ କହିଲେ ହେ ରାଜା ତୁମେ ସତ୍ୟ କରିଥିଲ, ଚକ୍ଷୁରୁ ଅଶ୍ରୁ ବହିର୍ଗଳିତ ହବନି, କାହିଁକି ତମର ବାମ ଚକ୍ଷୁରୁ ଅଶ୍ରୁ ବାହାରିଲା? ରାଜା କହିଲେ ନାହିଁ ପ୍ରଭୁ, ହେ ବ୍ରାହ୍ମଣ ଏ ବାମଙ୍ଗଟି ମୋର ନୁହଁ। ପତ୍ନୀ କି କଷ୍ଟ ହେଲେ, ନିଜର ସ୍ୱାମୀ କି କଷ୍ଟ ହେଲେ ସ୍ତ୍ରୀର ଚକ୍ଷୁରୁ ଅଶ୍ରୁ ବହିର୍ଗଳିତ ହବାଟା ହବ। ଆଚ୍ଛା ଆଚ୍ଛା ତେଣୁ ମୋର ଯୋଉ ବାମଙ୍ଗ ଇଏ ମୋର ସ୍ତ୍ରୀ, ତେଣୁକରି ମୋର ବାମଙ୍ଗରୁ ଚକ୍ଷୁ ବହିର୍ଗଳିତ ହେଲା, ଲୁହ ବାହାରିଲା। ଓଲାରେ ଓ ଆରେ ଦୁଇ ଗୋଡ଼ି କରିଦେଲେ ନିଜ ପତ୍ନୀ କୁ ପ୍ରମାଣ, ଅର୍ଦ୍ଧ ଶରୀର ବ୍ରାହ୍ମଣକୁ ଦେଇଦେଲେ ଦାନ। ଅର୍ଦ୍ଧ ଶରୀର ବ୍ରାହ୍ମଣ ଦିଟିକୁ ଦାନ କରିଦେଲେ। ସେତେବେଳେ କୃଷ୍ଣ ପୁଣି ଲଜ୍ଜିତ ହୋଇଲେ, ନିଜ ରୂପରେ ରାଜାଙ୍କର ପାଶରେ ଉଭା ହେଲେ। ଆଚ୍ଛା
ହରି ଅର୍ଜୁନ ଯୋଉ ବ୍ରାହ୍ମଣ ବେଶରେ ଯାଇଥିଲେ ଲଜ୍ଜିତ ହୋଇଗଲେ ଭଗବାନ କୃଷ୍ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ ରାଜା ନିଜ ରୂପରେ ଠିଆ ହେଲା ପରେ ଭଗବାନ କୃଷ୍ଣ ଦେଖିଦେଲେ ରାଜା ତାଙ୍କୁ ପୁଣି ଜୀବନ୍ତ କରିଦେଇଛନ୍ତି ରାଜା ଯାଇକିରି ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ିଯାଇଛନ୍ତି ସେତେବେଳେ ରାଜା କହିଲେ ହେ ନାରାୟଣ ମୋ ପୁଅକୁ କାହିଁକି ଗମନ କରିଛ ନା ଯୁଧିଷ୍ଠିର ଗୋଟେ ଯଜ୍ଞ କରୁଛନ୍ତି ସେ ଯଜ୍ଞର ଅସ୍ପଟିକୁ ଆମ୍ଭରଙ୍କର ପୁଅ ବାନ୍ଧିକିରି ରଖିଛି ସେ ଅସ୍ପଟିକୁ ଫେରାଇ ଦିଅ ସେତେବେଳେ ଯଜ୍ଞ ଅଶ୍ବକୁ ତାମ୍ର ଧ୍ୱଜ ଫେରାଇ ଦେଇଥିଲେ ଉଲା ଓ ଏ ଗୋଟିଏ ଜାଗାରେ ଏଡେ ବଡ କ୍ଷତ୍ରିବନ୍ତ ପୁରୁଷ ହୋଇ ମଧ୍ୟ ଯୁଦ୍ଧରେ ପରାସ୍ତ ହେଇଗଲେ ସତ୍ୟରେ ମଧ୍ୟ ପରାସ୍ତ ହେଇଗଲେ ଖାଲି ଭଗବାନ କୃଷ୍ଣ ପାଖରେ ଥିଲେ ବୋଲି ସତ୍ୟ ରକ୍ଷା କରି ଅସ୍ପଟିକୁ ଧରିକିରି ଯାଇଥିଲେ ଏହିପରି ଗୋଟିଏ ପୁଅ ଆଉ ସ୍ତ୍ରୀ ମିଶି ନିଜର ସ୍ୱାମୀକୁ କାଟି ଅର୍ଦ୍ଧଦଗ୍ଧ ଅର୍ଦ୍ଧ ଶରୀର ବ୍ରାହ୍ମଣକୁ ଦାନ ଦେଇଥିଲେ ଆଚ୍ଛା ହେଲା ହେଲା ବୁଝିଲୁ କୁରେ ଉଲା ପିଲା ବୁଝିଲି